ଜହ୍ନ ରାଇଜରେ ଜାଗାଟେ କିଣିଛି, ତାରା ଫୁଲରେ ଘରଟେ ତୋଳିଛି। ହଁ, ଯୋଜନ ଯୋଜନ ଦୂରରେ ଥିବା ଜହ୍ନକୁ ନେଇ ମଣିଷର ଏମିତି କେତେ ରକମର ପରିକଳ୍ପନା। କେଉଁ ଅନାଦି କାଳରୁ ମଣିଷ ଜହ୍ନକୁ ଆପଣାର କରିଛି, ସୁଖର ଦୁଃଖର ସାଥୀ କରିଛି। ଜହ୍ନ ବି ମଣିଷକୁ ହତାଦର କରିନାହିଁ। ରାତିକୁ ଦିନ କରିଛି। କେତେବେଳେ ପୀରତିର ସାଥୀ ହୋଇଛି ତ କେତେବେଳେ ଚଉଠି ରାତିର ସାକ୍ଷୀ ପାଲଟିଛି। ବାୟା ଚଢ଼େଇର ବସାରେ ପ୍ରେମ ବୁଣିଛି ତ ଚକୁରି ଆଖିରେ ସ୍ୱପ୍ନ ଦେଖାଇଛି। ଜହ୍ନ କେତେବେଳେ ଉଦିଆ ଜହ୍ନ ହୋଇ ଆଶାର ସଞ୍ଚାର କରିଛି ତ କେତେବେଳେ ପୁନେଇ ଜହ୍ନ ହୋଇ ପୂର୍ଣ୍ଣତାର ବାର୍ତ୍ତା ଦେଇଛି। ସେଇଥିପାଇଁ ତ ମଣିଷ ଭିତରେ ଜହ୍ନ ରାଇଜରେ ନାମ ଲେଖାଇବା ପାଇଁ ଏବେ ଦୃଢ଼ ପ୍ରତିଯୋଗିତା ଚାଲିଛି। ମଣିଷ ବି ଜହ୍ନକୁ ଚନ୍ଦ୍ରମାର ରୂପ ଦେଇଛି, ଚିକିମିକି ଆଲୁଅରେ ସଜାଇଛି। କହିଛି, "ହେ ଚନ୍ଦ୍ରମା, ତୁମେ ଆଉ ଅନତି ଦୂରରେ ରୁହନା, ଟିକିଏ ହାତ ପାହାନ୍ତାକୁ ଆସ, ତୁମ ଝୁମା ଝୁମା ଆଖି ଟିକିଏ ଖୋଲ।" ଚନ୍ଦ୍ରମା ଆଗୋ ଚନ୍ଦ୍ରମା, ତୁମେ ମେଘ ତଳେ ଲୁଚି ରୁହନା। ଏଇ ରାତି ଝୁମେ, ଏଇ ମନ ଝୁମେ, ଏଇ ରାତି ଝୁମେ, ଏଇ ମନ ଝୁମେ, ଝୁମା ଝୁମା ଆଖି ଟିକେ ଖୋଲନା। ଚନ୍ଦ୍ରମା ଆଗୋ ଚନ୍ଦ୍ରମା, ତୁମେ ମେଘ ତଳେ ଲୁଚି ରୁହନା, ଲୁଚି ରୁହନା, ଲୁଚି ରୁହନା।